ସାଙ୍ଗମାନେ ନମସ୍କାର। ସକାଳ ସୂର୍ଯ୍ୟକିରଣ ସହ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବୁଲିବା ପାଇଁ ମାଉସୀ ଘର ଆସିଛି। ଦେଖିବା ମାଉସୀ ଘର ବିଲ ଆଡ଼େ କ'ଣ କେମିତି ଧାନ ହୋଇଛି। ଏ ଜାଗାଟି ମଧ୍ୟ ବହୁତ ମସ୍ତ ହୋଇଛି, ବହୁତ ସୁନ୍ଦର ବି ଲାଗୁଛି। ଚାଲନ୍ତୁ ଦେଖିବା। ବହୁତ ଭଲ ବି ଧାନ ହୋଇଛି ଏ ବର୍ଷ। ଆଉ ବହୁତ ଫାଙ୍କା ସୁନ୍ଦର ଜାଗା ମଧ୍ୟ, ବୁଲିବା ପାଇଁ ବହୁତ ଭଲ ଲାଗେ। ମୁଁ ଏଠିକି ବହୁତ ଥର ଆସିଛି ମାଉସୀ ଘରକୁ, ହେଲେ କେବେ ଭିଡ଼ିଓ ବନେଇ ନଥିଲି। ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ କ'ଣ ହେଇଛି, କେମିତି ହେଇଛି ଭିଡ଼ିଓ। ଦେଖନ୍ତୁ ସେ ଜାଗାକୁ କେମିତି ସୁନ୍ଦର ଦିଶୁଛି।